ସମସ୍ତ ମୋର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ଆଜି ବନ୍ଧୁମାନେ ଆମେ ପ୍ରଭୁଙ୍କର ମହିମା କୀର୍ତ୍ତନ କରିବା ଏବଂ ଆମେ ଆଜି ଗୃହ ସଜାଡ଼ ବା ପ୍ରିପେରେସନ୍ ୟୋର୍ ହୋମ୍ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଅଭିନୟ ଦିଦିନ ଖେଳ ଖେଳ ସରିଯିବ ତୋର ଜାଣିଲୁ ନାହିଁ। ଅଭିନୟ ଦିଦିନ ଖେଳ ଖେଳ ସରିଯିବ ତୋର ଜାଣିବୁ ନାହିଁ। ଜୀବନ୍ତ ପଥ ଛାଡ଼ି ତୁହି ଚାଲିଲୁ ତ ଇଚ୍ଛାରେ ପାରିବୁ ନାହିଁ। ଶେଷ ଇଚ୍ଛା ଯିଶୁ ପାସେ ଶେଷ ଇଚ୍ଛା ଯିଶୁ ପାସେ ନୟନ ତାରା କରି ରଖିବେ ତୋତେ ଫେରିଆ ବନ୍ଧୁରେ ଫେରିଆ ବନ୍ଧୁରେ। ପ୍ରକୃତରେ ବନ୍ଧୁମାନେ ଆଜି ଏଇ ଜଗତ ମଧ୍ୟରେ ଆମେ କେବଳ ଅଭିନୟ କରିବା ପାଇଁ ଦୁଇ ଦିନର ଖେଳ ଖେଳିବା ପାଇଁ ଆସିଛୁ ବନ୍ଧୁମାନେ। ସେହିପରି ଆଜି ଆମେ ଦେଖିବା ହିଜିକିୟ ରାଜା ମଧ୍ୟ ଆମର ସଦୃଶ୍ୟ ଥିଲେ, ଯାହାକି ପ୍ରଭୁଙ୍କ ସହିତ ଗମନ କରିବା, ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କ ପାଇଁ ସମୟ ଦେବା ହିଜିକିୟ ରାଜା ମଧ୍ୟ ପାଳନ କରୁଥିଲେ ବନ୍ଧୁମାନେ। କିନ୍ତୁ ଦିନେ ତାଙ୍କ ଜୀବନରେ ଏକ ସାଂଘାତିକ ପୀଡ଼ା ହୋଇଥିଲା, ଯାହାକି ସେ ମରଣ ପାଇଁ ଛଟପଟ ହେଉଥିବା ଅବସ୍ଥାରେ ଈଶ୍ୱରଙ୍କର ବାକ୍ୟ ତାଙ୍କ ନିକଟରେ ପ୍ରକାଶ ପାଇଲା। ବନ୍ଧୁମାନେ ତାଙ୍କୁ କୁହାଗଲା ଗୃହ ସଜାଡ଼ ଆଉ ତୁମେ ମରିବ ବଞ୍ଚିବ ନାହିଁ। ଏ କଥା ଶୁଣି ହିଜିକିୟ ରାଜା ମଧ୍ୟ ଡରି ଯାଇଥିଲେ ଆଉ ହତାଶ ନିରାଶ ହୋଇଯାଇଥିଲେ ବନ୍ଧୁମାନେ। ହିଜିକିୟ ରାଜାଙ୍କର ଚତୁର୍ଦିଗ ଯାହାକି ଅନ୍ଧକାର ଛାଇ ଯାଇଥିଲା, ସେ ବୁଝିପାରୁନଥିଲେ ସେ କ'ଣ କରିବେ। ତ ବନ୍ଧୁମାନେ ଏପରି ଆମ ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ଘଟିଥାଏ। ଆଉ ପରମେଶ୍ୱର ତାଙ୍କୁ କି ପ୍ରକାର ଗୃହ ସଜାଡ଼ିବା ପାଇଁ କହୁଛନ୍ତି, ବାକ୍ୟରେ ଲେଖାଯାଏ ରମ୍ୟ ପୁସ୍ତକରେ, ତୁମେ କି ଜାଣ ନାହିଁ ତୁମେ ଈଶ୍ୱରଙ୍କର ମନ୍ଦିର। ତା ମାନେ ଗୃହ ମଧ୍ୟରେ ହିଜିକିୟଙ୍କର ଗୃହ ମଧ୍ୟରେ କ'ଣ ଭର୍ତ୍ତି ହୋଇଅଛି, ଗୃହ ମଧ୍ୟରେ କ'ଣ ଈଶ୍ୱରଙ୍କ ପାଇଁ ସ୍ଥାନ ନାହିଁ, ତାହେଲେ ଈଶ୍ୱରଙ୍କ ପାଇଁ ସ୍ଥାନ ଖୋଲା କରିବାକୁ ପଡ଼ିବ। ତ ବନ୍ଧୁମାନେ ହିଜିକିୟ ରାଜା ଯାହାକି ଚିନ୍ତା କରିନଥିଲେ ଯେ ନିଜର ଶରୀରକୁ ସଜାଡ଼ିବାକୁ ପଡ଼ିବ ପ୍ରଭୁଙ୍କ ପାଇଁ ଏବଂ ସଫା କରିବାକୁ ପଡ଼ିବ ପ୍ରଭୁଙ୍କ ପାଇଁ, ଦିନେ ଜଣେ ବ୍ୟକ୍ତି ଯାଉଥାନ୍ତି ବାଟରେ, ସେ ଅନେକ ଘଣ୍ଟାର ବାଟ ଚାଲିଲା ପରେ ହଠାତ୍ ଦୃଷ୍ଟି କଲେ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କୁ ତାଙ୍କ ଆଗରେ ଆସି ଠିଆ ହେଲା। ବ୍ୟକ୍ତି ତାଙ୍କୁ ପଚାରିଲେ, ତୁମେ ମୋର କାହିଁକି ପଛରେ ଆସୁଅଛ? କିନ୍ତୁ ଅଦୃଶ୍ୟ ଶକ୍ତି ତାଙ୍କୁ ଜବାବ ଦେଲା, କହିଲା, କାରଣ ତୋତେ ପିତା ଈଶ୍ୱର ଡାକିବା ପାଇଁ ମୋତେ ପଠାଇଛନ୍ତି, ଆଉ ତୁମେ ଏହି କ୍ଷଣି ମୋ ସହିତ ଆସ। ସେହି ସମୟରେ ସେହି ଯୁବକର କ'ଣ ହେଇଥିବ ବନ୍ଧୁମାନେ,
ସେ ଯୁବକ ଚିନ୍ତା କରୁଥିଲା, କାରଣ ସେ ଯାଉଥିଲା କିଛି କାମ କରିବା ପାଇଁ। ଏବଂ ଆଉ ସେଇ କାମ ସରିଲା ପରେ ପୁନର୍ବାର ନିଜ ଘରକୁ ଯାଇ ପରିବାର ସହିତ କାଳକ୍ଷେପଣ କରିବାର ଥିଲା ତାର ଲକ୍ଷ୍ୟ। କିନ୍ତୁ ଅଧା ବାଟରେ ଗୋଟିଏ ଏପରି ଘଟଣା ଘଟିବ ସେ ଭାବନା ମଧ୍ୟ କରିପାରୁନଥିଲା, ଆଉ ଅଦୃଶ୍ୟ ଶକ୍ତିକୁ ସେଇ ବିନତି କରିବାକୁ ଲାଗିଲା, କାରଣ ମୋର କାମ ସରିଲା ପରେ ପରିବାରକୁ ମୁଁ ଦେଖିଲା ପରେ ତୁମେ ମୋତେ ଯେତେବେଳେ ତୁମ ସାଙ୍ଗରେ ନେବ ମୁଁ ଯିବାକୁ ରେଡ଼ି ଅଛି। କିନ୍ତୁ ଅଦୃଶ୍ୟ ଶକ୍ତି ତାଙ୍କୁ କହିଲା, କେବଳ ଅଧଘଣ୍ଟା ସମୟ ମୁଁ ତୁମକୁ ଦେଉଛି, ଅଧଘଣ୍ଟା ସମୟ ମଧ୍ୟରେ ତୁମେ ଯାହା କରିବା କଥା କର, କାରଣ ତୁମେ ଯିବାକୁ ବାଧ୍ୟ। ସେଇ ଯୁବକର ସେଇ ସମୟରେ ଅନ୍ଧକାର ଛାଇ ଘେଇଲା, ସେ ଯୁବକ କ'ଣ କରିବ, ଅଧଘଣ୍ଟା ମଧ୍ୟରେ ସେ କ'ଣ କରିପାରିବ। ତ ବନ୍ଧୁମାନେ, ସେ ଯୁବକର ନିଜର ଜୀବନ କାଳରେ କହିଥିବା ଘଟଣାମାନ ସେ ଯୁବକ ମନେ ପକାଇଲା ପରେ ସେ ଜାଣିପାରିଲା ସେ ସତ୍ୟରେ ନାହିଁ, ଅଧର୍ମର କାରଣ ହୋଇଛି ଏବଂ ଅନେକଙ୍କ ଠକିଛି ମଧ୍ୟ, ଅନେକଙ୍କୁ ଅପମାନ କରିଛି ମଧ୍ୟ। ଆଉ ସେ ପିତା ଈଶ୍ୱରଙ୍କ ନିକଟରେ ଯାହାକି ଯିବା ପାଇଁ ତା ପାଖରେ କୌଣସି ସଦ୍ଗୁଣ ନାହିଁ, ଆଉ ସେ ଯୁବକ ଆଣ୍ଠୋଇ ପଡ଼ି ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବାକୁ ଲାଗିଲା। ବନ୍ଧୁମାନେ, ତାଙ୍କ ନିକଟରେ ଡାକ ପକାଇବା ଆରମ୍ଭ କଲା, ଏପରି କ୍ରନ୍ଦନ ସେ ଜୀବନ ସାରା କେବେ ମଧ୍ୟ କହିନଥିଲା, କାରଣ ଏହି ସଙ୍କଟ ସମୟର କ୍ରନ୍ଦନ ଥିଲା ସମ୍ପୂର୍ଣ୍ଣ ତାଙ୍କ ହୃଦୟକୁ ବଦଳାଇ ଦେଇଥିଲା। ଆଉ ଅଦୃଶ୍ୟ ଶକ୍ତି ତାଙ୍କୁ ଅପେକ୍ଷାରେ ଥିଲା, ଆଉ ଯେତେବେଳେ ଅଧଘଣ୍ଟା ହୋଇସାରିଲା ପରେ ଯୁବକ କହିଲେ, ଠିକ୍ ଅଛି ତାହେଲେ ତୁମେ ମୋତେ ପ୍ରଭୁଙ୍କ ନିକଟକୁ ନେଇଯାଅ। ସେହି ସମୟରେ ସେ ଅଦୃଶ୍ୟ ଶକ୍ତି ସେହି ଯୁବକଙ୍କୁ କହିଲା ଯେ ପ୍ରଭୁ ତୁମର ପ୍ରାର୍ଥନା ଶୁଣିଲେ, ଆଉ ତୁମେ ଯେ ବଦଳି ଅଛ, ଏକ ଭଲ କାର୍ଯ୍ୟ କରିବ ଜଗତ ମଧ୍ୟରେ, ମୋହର ସାକ୍ଷୀ ହେବ ଏ ଜଗତ ମଧ୍ୟରେ, ପ୍ରଭୁ ତୁମକୁ ଚାହୁଁଛନ୍ତି ତୁମେ ଜଗତ ମଧ୍ୟରେ ରହି ଈଶ୍ୱରଙ୍କର ସେବା କରିବା ପାଇଁ। ଯାହା କିଛି ତୁମେ ଖରାପ କାର୍ଯ୍ୟ କରିଛ ତାହାକୁ ରିଷ୍ଟୋର କରିବା ପାଇଁ। ତ ବନ୍ଧୁମାନେ, ସେ ଯୁବକର ମନ ପରିବର୍ତ୍ତନ ହେଲା, ସେ ଯୁବକ ଗୋଟିଏ ଈଶ୍ୱରଙ୍କ ନିମନ୍ତେ ଜଣେ ସାକ୍ଷୀ ସ୍ୱରୂପ ହୋଇ ଜୀବନ ସାରା ଈଶ୍ୱରଙ୍କର ସେବା କଲା। ବନ୍ଧୁମାନେ, ହାଲେଲୁୟା। ତ ବନ୍ଧୁମାନେ, ଆଜି ହିଜିକିଙ୍କର ଅବସ୍ଥା ମଧ୍ୟ ଏ ପ୍ରକାର, କାରଣ ହିଜିକିଓ ରାଜା କ'ଣ କରିପାରିବେ, କାରଣ ଈଶ୍ୱରଙ୍କ ବାକ୍ୟ କହୁଛି ତାଙ୍କୁ ଗୃହସଜ୍ଜାଡ଼ ନହେଲେ ମରି, ଗୃହ ସଜାଡ଼ିବା ପାଇଁ ତାଙ୍କ ପାଖରେ ସୈନ୍ୟ ସାମନ୍ତ ସମସ୍ତ କିଛି ଅଛନ୍ତି, କିନ୍ତୁ ଯେଉଁ ସମୟ ଅଳ୍ପ ସମୟ ମଧ୍ୟରେ ଯଦି ଗୃହ ନ ସଜାଡ଼ି ପାରିବେ ହିଜିକିଓ ରାଜା, ହୁଏତ ତାଙ୍କର ସବୁକିଛି ଅଧୁରା ରହିଯିବ। ସେଥିପାଇଁ ଆମେ ଯେତେବେଳେ ଦେଖୁ ଦୁଇ ପଦରେ ଲେଖାଯାଇଛି, ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ହିଜିକିଓ ରାଜାଙ୍କର ଉପାୟ ନଥିଲା, ସେ କ'ଣ କରିବେ ଜାଣିପାରୁନଥିଲେ। ବନ୍ଧୁମାନେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା, ପ୍ରଭୁଙ୍କ ନିକଟରେ କହିଲା, ମୁଁ ତୁମ ନିମନ୍ତେ ଯାହା ଭଲ ଗୁଣ କରିଛି, କର୍ମ କରିଛି, ତାହା ସ୍ମରଣ କର। ଦେଖନ୍ତୁ ବନ୍ଧୁମାନେ, ହିଜିକିଓ ରାଜା ବର୍ତ୍ତମାନ ପ୍ରଭୁଙ୍କ ନିକଟରେ ସମର୍ପଣ ଜୀବନ କାଟିବା ପାଇଁ ଚାହୁଁଛନ୍ତି। ବନ୍ଧୁମାନେ, ଆଉ କିଛି ଉପାୟ ନାହିଁ, କାରଣ ହିଜିକିଓ ରାଜା ଏବେ ବର୍ତ୍ତମାନ ପ୍ରଭୁଙ୍କ ନିମନ୍ତେ
ପ୍ରଭୁଙ୍କ ନିମନ୍ତେ ବଦଳିବା ପାଇଁ ଚାହୁଁଛନ୍ତି ଭଗବାନ। ତ ଆଜି ଆମେ ଦେଖୁଛୁ ହିଜିକିୟ ରାଜାଙ୍କର ପରିବର୍ତ୍ତନର ବିଷୟ। ହିଜିକିୟ ରାଜା ବଦଳିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। କି ପ୍ରାର୍ଥନା! କ୍ରନ୍ଦନ କରି କରି ପ୍ରାର୍ଥନା କରିବାକୁ ଲାଗିଲେ। ହାଲେଲୁୟା! ଆଉ ହିଜିକିୟ ରାଜା ସେହି ସମୟରେ ଈଶ୍ୱରଙ୍କୁ ପ୍ରେମ କରିବାରେ ଲାଗିଲେ। ହାଲେଲୁୟା! ମୋ ପ୍ରିୟ ଯୀଶୁ ତୁମେ ପ୍ରେମ ମୁଁ କରେ, ମୋ ରଖବାଲା ତୁମେ ତୁମକୁ ଝୁରେ। ମୋ ପ୍ରିୟ ଯୀଶୁ ତୁମେ ପ୍ରେମ ମୁଁ କରେ, ମୋ ରଖବାଲା ଯୀଶୁ ତୁମକୁ ଝୁରେ। ହୃଦୟରେ ରଖିଛି ସାଇତି କରି, ତୁମ ବିନା ପ୍ରଭୁ ଜୀବି ମୁଁ ମରି। ତୁମେ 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 ମୋର ଅଟ ସବୁ କିଛି, ତୁମେ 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 ମୋର ଅଟ ସବୁ କିଛି, ମୋର ସାହସତି ବିତି ଯାଉ ଏ ଜୀବନ ଗାଇ ତୁମ ଗୀତି। ପ୍ରକୃତରେ ହିଜକିୟ ରାଜା ସେହି ସମୟରେ ନିଜର ଶକ୍ତି ଉପରେ ଭରସା କଲେ ନାହିଁ, କିମ୍ବା କୌଣସି ଡକ୍ଟରମାନଙ୍କ ଉପରେ ଭରସା କଲେ ନାହିଁ। ସେହି ସମୟରେ ହିଜକିୟ ରାଜା ବଦଳିବା ପାଇଁ ଚାହିଁଲେ, ପ୍ରଭୁଙ୍କୁ ଜଣାଇଲେ, ତାଙ୍କ ଚକ୍ଷୁ ଲୋତକ ବହିବା ଆରମ୍ଭ କଲା। ସେ କେବଳ ଜାଣିଲେ ଏତିକି ମାତ୍ର ଯେ ପ୍ରଭୁ ଚାହିଁଲେ ମୋତେ ଉଦ୍ଧାର କରିପାରିବେ। ତ ବନ୍ଧୁମାନେ, ଆଜି ହିଜକିୟ ରାଜାଙ୍କର ଏପରି ଅବସ୍ଥା ଯାହାକି ସେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କ ବିହୁନେ ସେ ଆଗକୁ ବା ବଞ୍ଚିପାରିବେ ନାହିଁ। ସେଥିପାଇଁ କୁହାଯାଏ, କେବଳ ପାଇପ୍ କନେକ୍ସନ୍ ଥିବ ଏବଂ ୱାଟର୍ ଟାଙ୍କି ଥିବ ଆଉ ସବୁ ଠିକ୍ ଥିବ, କିନ୍ତୁ ଯଦି ଇଲେକ୍ଟ୍ରି ନଥିବ, କରେଣ୍ଟର ବ୍ୟବସ୍ଥା ନଥିବ, ତାହେଲେ ଜଳ ଆସିପାରିବ ନାହିଁ। ବନ୍ଧୁମାନେ, ପ୍ରଭୁଙ୍କ ବିହୁନ ଯେଉଁମାନେ ବଞ୍ଚିବା ପାଇଁ ଚାହାନ୍ତି, ଯଦି ପ୍ରଭୁଙ୍କର ଲିଙ୍କ, ପ୍ରଭୁଙ୍କର ଜୀବନ୍ତ ଜଳ ସେମାନଙ୍କ ନିକଟରେ ପ୍ରବାହିତ ହୋଇପାରେ ନାହିଁ, ସେମାନେ ଯାହାକି ଡେଡ୍ ଅବସ୍ଥାରେ ଥାଆନ୍ତି। ଯେପରି ଇଲେକ୍ଟ୍ରି ଦ୍ୱାରା ପାଇପ୍ ମାଧ୍ୟମରେ ୱାଟର୍ ଟାଙ୍କିରୁ ଜଳ ଆସେ, ସେହିପରି ପ୍ରଭୁଙ୍କର ଲୋକ ପ୍ରଭୁଙ୍କର ଲିଙ୍କ ଦ୍ୱାରା ହିଁ ତା ଜୀବନରେ ଜୀବନରେ ବଞ୍ଚିବାର ଆଶୀର୍ବାଦ ଆସେ। ବନ୍ଧୁମାନେ, ତ ଆଜି ଆମେ ଚିନ୍ତା କରିବା, ହିଜକିୟ ରାଜାଙ୍କ ମଧ୍ୟରେ ଈଶ୍ୱରଙ୍କର କିଛି ଗୁଣ ଥିଲା କି? ତାଙ୍କ ହୃଦୟ ମଧ୍ୟରେ ଈଶ୍ୱରଙ୍କ ପାଇଁ ସ୍ଥାନ ଥିଲା କି? ହୋଇପାରେ ବନ୍ଧୁମାନେ, ତାଙ୍କୁ ଯେବେ ପୀଡ଼ା ଆରମ୍ଭ ହେଲା, ସେ ପ୍ରଭୁଙ୍କୁ ଭୁଲି ଯାଇଥିଲା। ବନ୍ଧୁମାନେ, ଯେତେବେଳେ ତାଙ୍କୁ ବ୍ୟଥା ଆରମ୍ଭ ହେଲା, ଭାବି ନିଅନ୍ତୁ, ସେହି ସମୟରେ ହୁଏତ ସିଏ ଅନ୍ୟଙ୍କର ଶରଣା ନେଇଥିବ, ଅନ୍ୟଙ୍କର ଯାହାକି ଡକ୍ଟରମାନଙ୍କର, ଗୁଣିଆମାନଙ୍କର, ମନ୍ତ୍ରଜ୍ଞମାନଙ୍କର ମଧ୍ୟ ଶରଣ ନେଇଥିବ। କିନ୍ତୁ ବର୍ତ୍ତମାନ ସେ ଜାଣିବାକୁ ପାଇଲା, କେବଳ ମୋର ପରମେଶ୍ୱର ଚାହିଁଲେ ହିଁ ମୋତେ ଉଦ୍ଧାର କରିପାରିବେ। ତେଣୁ ଆମେ ନିଜକୁ ସତର୍କ କରିବାକୁ ପଡ଼ିବ, ମାନେ ହିଜକିୟ ରାଜାଙ୍କ ପରି ଆମେ ନ ହେବା ଦରକାର। ତ ଆଜି ଆମେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଆମେ ଚାହୁଁଛୁ, ଆଉ ଆମ ପାଖରେ ମଧ୍ୟ ପ୍ରଭୁଙ୍କର ଗୁଣ କିଛି ରହିବା ଦରକାର, ଯାହାକି ଆମେ ବର୍ତ୍ତମାନ ଦେଖୁଛୁ। ଆମେ ପୋଷାକ ପିନ୍ଧୁଛୁ, ଯେଉଁ ପ୍ରକାର ପୋଷାକ ଆମେ ପିନ୍ଧିବା ଦରକାର। ପ୍ରଭୁ ଯୀଶୁଙ୍କୁ ଗୌରବ ଦେବା ପାଇଁ ଆମେ ଆମର ଗୃହକୁ କିପରି ଭାବରେ ସଜାଇବା,
ଆମର କଥାବାର୍ତ୍ତା ଚାଲିଚଳଣି ଏସବୁ କିଛି ବଦଳିବା ଦରକାର। ତ ଆଜି ଜଣେ ବ୍ୟକ୍ତି ଯେତେବେଳେ ସଂଘର୍ଷ କରୁଛି ଜୀବନରେ ବଞ୍ଚିବା ପାଇଁ, ସେହି ସମୟରେ ସିଏ ଅସାଧ୍ୟ ସାଧନ କାର୍ଯ୍ୟ କରିଥାଏ। ସେ ସମୟରେ ଭାବନା ଆସେ ନାହିଁ ଯେ ସେ କ'ଣ ଭୁଲ କରୁଛି। ଭଲ କାମ କରିବାକୁ ଇଚ୍ଛା କିନ୍ତୁ ଭଲ କାମ କରିପାରେନି। ରମ୍ୟ 7:16-17 ପଦରେ ଲେଖାଯାଏ, ମୁଁ ଭଲ କାମ କରିବା ପାଇଁ ଇଚ୍ଛା କରୁଛି କିନ୍ତୁ ଯାହା ବି କରୁଛି ମନ୍ଦ ମାତ୍ର କରୁଛି। ବ୍ୟକ୍ତି ଚେଷ୍ଟା କରୁଛି ଭଲ କାମ କରିବା ପାଇଁ ପ୍ରଭୁଙ୍କ ନିମନ୍ତେ, ପ୍ରଭୁ ଯେପରି ସନ୍ତୋଷ ଲାଭ କରିବେ ସେହି କାମ କରିବାକୁ ବି ଇଚ୍ଛା କରେ, କିନ୍ତୁ ତାହା ହେଇନଥାଏ ବନ୍ଧୁମାନେ। ସେହିପରି 5ଟି ବଲ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟେ ବଲ୍ ହେଉଛି କାର୍ଯ୍ୟ। ଆପଣ କାର୍ଯ୍ୟକୁ ଯେତେ ଜୋରରେ ଫୋପାଡ଼ିବେ ବା ବଲ୍କୁ ଯେତେ ଜୋରରେ ଫୋପାଡ଼ିବେ ସେତିକି ଆପଣମାନଙ୍କର ପ୍ରଫିଟ୍ ହେବ। କାରଣ କାର୍ଯ୍ୟ ଆମେ ଯେତେ କରିବା ସେତିକି ଆମେ ଉନ୍ନତ ହେବା, ଯାହାକି ଆମେ ଆଗକୁ ବଢ଼ିପାରିବା। କିନ୍ତୁ ଅନ୍ୟକୁ ଯଦି ଆମେ ତଳେ ପକାଇବା, ଯାହାକି ପରିବାରକୁ, ଯଦି ଆମେ ପରିବାରକୁ ତଳେ ପକାଇବା, ତାର ଅର୍ଥ ପରିବାର ମଧ୍ୟ ଯଦି କ୍ରିଷ୍ଣଙ୍କର ଗୁଣ ନାହିଁ, ପରିବାର ମଧ୍ୟ ଯଦି ଆମେ ଆମର ନିତିଦିନ ଅଶାନ୍ତି ହେଉଛି, ପରିବାରରେ ଯଦି ଆମ ପାଖରେ ଯାହାକି ସୈତାନ ଭରପୁର ଭାବରେ ଅନ୍ଧକାର କରିଛି, ତାହେଲେ ଆମେ ଯେପରି ପରିବାରକୁ ଆମେ ରକ୍ଷା କରିପାରିବା ନାହିଁ, କାରଣ ପରିବାରକୁ ଆମେ ଉଦ୍ଧାର କରିବାକୁ ପଡ଼ିବ। ତ ଆଜି ସମଗ୍ର ଜଗତ ଆମର ପରିବାର, ଆମେ କିପରି ଭାବରେ ସେମାନଙ୍କ ସହିତ ସମ୍ପର୍କ ରଖିବା, ସେଥିପାଇଁ ଖ୍ରୀଷ୍ଟୀୟ ସମ୍ପର୍କ ରହିବା ଦରକାର। ଆଉ ଦ୍ୱିତୀୟ ବିଷୟ ହେଉଛି ବନ୍ଧୁ। ଯେଉଁ ବନ୍ଧୁମାନେ ଆମର ସୁଖ ଦୁଃଖର ସାଥୀ ହୁଅନ୍ତି ସେମାନଙ୍କୁ ଯଦି ଆମେ ତଳେ ପକାଇବା, ହୋଇପାରେ ଆଗାମୀ ଦିନମାନଙ୍କରେ ଆମର ବି ଖ୍ରୀଷ୍ଟଙ୍କର ଗୁଣ ଆମ ପାଖରେ ମଧ୍ୟ ନାହିଁ। ଆଉ ଗୋଟେ ଆତ୍ମା, ଯେଉଁ ଆତ୍ମା ଈଶ୍ୱର ଆମକୁ ଦେଇଛନ୍ତି ଏବଂ ସେ ଆତ୍ମାକୁ ପରମେଶ୍ୱର ଆଦେଶ ଦେଇଛନ୍ତି, ସେଇ ଆତ୍ମା ଜଗତ ମଧ୍ୟରେ ରହିଲା ପରେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଫେରିବ। କିନ୍ତୁ ସେଇ ଆତ୍ମା ଯଦି ନରକପୁରକୁ ଯାଏ ତାହେଲେ କ'ଣ ହେବ ବନ୍ଧୁମାନେ? ତେଣୁ ଆମକୁ ଆତ୍ମାକୁ ଉଦ୍ଧାର କରିବାକୁ ପଡ଼ିବ, ନିଜର ଆତ୍ମାକୁ ଆମେ ଉଦ୍ଧାର କରିବାକୁ ପଡ଼ିବ। ଆଉ ପଞ୍ଚମ ବିଷୟ ହେଉଛି ଶରୀର। ଯେଉଁ ଶରୀରକୁ ଈଶ୍ୱର ଆମକୁ ଦେଇଛନ୍ତି ସେହି ଶରୀର ମଧ୍ୟରେ ସୈତାନ କାର୍ଯ୍ୟ ଆମେ କରିବା ଦରକାର ନାହିଁ, ଯାହାକି ଆମେ ଯେତେବେଳେ ହିଜିକିୟ ରାଜାଙ୍କ ପରି ଯଦି ଆମର ଶରୀରର ଆମେ ଦୁର୍ଗନ୍ଧମୟ କରିବା, ଆମ ଶରୀର ଯଦି ଏ ଜଗତରେ ଆମେ ଆସକ୍ତ ଅବସ୍ଥାରେ ରଖିବା, ଆଉ ଈଶ୍ୱରଙ୍କ ମନ୍ଦିରକୁ ଯଦି ଆମେ ଦୂଷିତ କରିବା, ତାହେଲେ ଈଶ୍ୱରଙ୍କ ବାକ୍ୟ କହେ, ଯେଉଁମାନେ ମନ୍ଦିରକୁ ବିନଷ୍ଟ କରନ୍ତି ସେମାନଙ୍କୁ ମଧ୍ୟ ବିନଷ୍ଟ କରାଯିବ। ତ ବନ୍ଧୁମାନେ, ଆଜି ଆମେ କିପରି ଭାବରେ ନିଜର ଶରୀର ରୂପକ ମନ୍ଦିରକୁ ଆମେ ଉଦ୍ଧାର କରିପାରିବା, କିପରି ଭାବରେ ଆମେ ରକ୍ଷା କରିପାରିବା? ଅନେକ ସମୟରେ ଆମେ ଭାବିଥାଉ, ନିଜକୁ ମଧ୍ୟ ଜାଣିଥାଉ, ବୁଝି ମଧ୍ୟ ଥାଉ ଯେ ମୁଁ ବାଇବଲ ପଢ଼ୁଛି, ପ୍ରଭୁଙ୍କର ଗୀତଗାନ କରୁଛି, ପ୍ରଭୁଙ୍କ ନିମନ୍ତେ ବଞ୍ଚୁଛି। କିନ୍ତୁ ବନ୍ଧୁମାନେ, ମୁଁ ବହୁତ ଜ୍ଞାନୀ ଆଉ ପ୍ରଭୁ ମୋତେ ବହୁତ ପସନ୍ଦ କରନ୍ତି ଏ ଭାବନା ମଧ୍ୟ ଆମେ କରିଥାଉ, ଯାହାକି ୟେସ୍ ନୋ ଅଲ୍ ରାଇଟ୍। ତାର ଅର୍ଥ ଜଣେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା କିଛି ଶିଖିବା, ଜଣେ ଏଜୁକେଟେଡ଼୍ ବଏ କଲେଜ ଯାଉଥିବା ପିଲା ଠାରୁ ଜଣେ ଅପାଠୁଆ ପିଲା ଗୌଣ ଶିଖିଲା 3ଟି ୱାର୍ଡ଼, ପଇସା ଦେଲା ଶିଖିଲା 3ଟି ୱାର୍ଡ଼, 3ଟା ୱାର୍ଡ଼ ଯାକ ଥିଲା, ପ୍ରଥମ ୱାର୍ଡ଼ ଶିଖିଥିଲା ୟେସ୍, ଦ୍ୱିତୀୟ ୱାର୍ଡ଼ ଥିଲା ନୋ, ତୃତୀୟ ୱାର୍ଡ଼ ଥିଲା ଅଲ୍ ରାଇଟ୍। କାରଣ ଗୌଣ ପିଲାଙ୍କର ଡ୍ୟୁଟି ଗାଈ ଚରାଇବା, ଦିନେ ଯେତେବେଳେ ସେ ଗାଈ ଚରାଉଛି ଏ 3ଟି ୱାର୍ଡ଼ ସେ ଶିଖିଛି, ସେଥିପାଇଁ
ଯେଉଁଠି ବସିଲେ ବି ସେ ତିନୋଟି ୱାର୍ଡ଼କୁ ବ୍ୟବହାର କରୁଛି, ଝାଡ଼ା ଗଲେ ମଧ୍ୟ, ଖାଇବା ପିଇବା ସମୟରେ ମଧ୍ୟ ସେ ବ୍ୟବହାର କରୁଛି। କାରଣ ସେ ଜାଣିଛି ମୁଁ ଇଂଲିଶ କିଛି ଜାଣିଲି, ଯଦ୍ୱାରା କି ମୋର ସମ୍ମାନ ବଢ଼ିଲା। ତେଣୁ ଦିନେ ଜଣଙ୍କର ବାରିକାନି ହାଣ୍ଡି ହଜିଗଲା, ପିତଳ ହାଣ୍ଡି ହଜିଗଲା, ଜାଣିଲେ ଯେ ନିଶ୍ଚିତ ଭାବରେ ଗୌଡ଼ ପିଲାର କାମ। ତେଣୁ ଗୌଡ଼ ପିଲାକୁ ପିଲାଙ୍କ ନାଁରେ ପୋଲିସ ଷ୍ଟେସନକୁ ଯାଇ କେସ୍ କରାଗଲା। ଆଉ ପୋଲିସମାନେ ଆସିଲେ ଗୌଡ଼ ପିଲାକୁ ଚାର୍ଜ କରିବା ପୂର୍ବରୁ ପୋଲିସର ପ୍ରଶ୍ନ ଥିଲା, ତୁ ହାଣ୍ଡି ଚୋରେଇଛୁ? କାରଣ ଏଇ ପିଲା ଶିଖିଛି ୟେସ୍, ସେ ୟେସ୍ ବୋଲି କହିଲା। ପୋଲିସମାନେ ପୁନର୍ବାର ଦ୍ୱିତୀୟ କୋଶ୍ଚିନ୍ କଲେ, ତାହେଲେ ଫେରେଇ ଦେ ଫେରେଇ ଦେ, କିନ୍ତୁ ଯୁବକ ଶିଖିଛି ଯାହାକି ନୋ, କ'ଣ ହେଇଥିବ ବନ୍ଧୁମାନେ। ଆଉ ଶେଷରେ ସେମାନଙ୍କର ପ୍ରଶ୍ନ ଥିଲା ଥାନାକୁ ଚା, ଯୁବକର ଅପସନ୍ ମଧ୍ୟ ନଥିଲା, ଶେଷ ୱାର୍ଡ଼ ଥିଲା ତାର ଅଲ୍ ରାଇଟ୍, ବିନା ଶୂନ୍ୟରେ କିଛି ଜ୍ଞାନ ଅର୍ଜନ କରି ସେ ହାଜତକୁ ଗଲା ବନ୍ଧୁମାନେ। ଆଉ ଯଦି ଆମେ ନିଜର ଜ୍ଞାନକୁ ବ୍ୟବହାର କରୁଛୁ, ମୁଁ ଜାଣିଛି ଭାବୁଛୁ, ଆଉ ପ୍ରଭୁଙ୍କର ଶରଣାଗତ ଯଦି ଆମେ ହେଇପାରୁ ଆଜି ପର୍ଯ୍ୟନ୍ତ, ତାହେଲେ ଆମର କି ଅବସ୍ଥା ହେବ, ଆମେ କେଉଁଠୁ ଯିବା, ଆମେ ଜାଣିବା ଦରକାର। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ହିଜିକିୟ ରାଜାଙ୍କ ବିଷୟ ଦେଖିବା, ଯେଉଁ ହିଜିକିୟ ରାଜାଙ୍କୁ ପରମେଶ୍ୱରଙ୍କର ବାକ୍ୟ ମାଧ୍ୟମରେ ପ୍ରକାଶ କରାଗଲା, ଗୃହ ସଜାଡ଼ ନହେଲେ ମରିବ। ବର୍ତ୍ତମାନ ହିଜିକିୟ ରାଜାଙ୍କ ପାଖରେ ଗୃହ ସଜାଡ଼ିବା ପାଇଁ ସମୟ ନାହିଁ। ହିଜିକିୟ ରାଜା କ'ଣ ବା କରିବେ ଅଳ୍ପ ସମୟ ମଧ୍ୟରେ, କାରଣ ମରିବାର ତାଙ୍କର ସମୟ ସନ୍ନିକଟ ହୋଇଯାଇଛି। ତେଣୁ ହିଜିକିୟ ରାଜା କ୍ରନ୍ଦନ କଲେ, କି ପ୍ରକାର କ୍ରନ୍ଦନ କଲେ ବନ୍ଧୁମାନେ, ମରିବା ସମୟରେ କ୍ରନ୍ଦନ ଟିକେ ଅଲଗା, ଯେଉଁ ପ୍ରକାର କ୍ରନ୍ଦନ କଲେ। ଆଉ ଦ୍ୱିତୀୟ ବିଷୟ ପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ ମୁଁ ଯେଉଁ ଭଲ କାର୍ଯ୍ୟ ତୁମ ପାଇଁ କରିଛି ତାହା ଟିକେ ସ୍ମରଣ କର। ଆଉ ପଞ୍ଚମ ପଦରେ ଲେଖାଯାଇଛି, ସେ ସ୍ଥାନ ଲେଖାଯାଇଛି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲ, ଆମ୍ଭେ ତୁମର ଲତକ ଦେଖିଲୁ। ଯଦି ସେଇ ସମୟରେ ହୁଏତ ଯଦି ହିଜିକିୟ ରାଜା କ୍ରନ୍ଦନ କରିନଥାନ୍ତେ, ଯଦି ଅନ୍ୟ ଲୋକଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିଥାନ୍ତେ, ତାହେଲେ ହୁଏତ ହିଜିକିୟ ରାଜା ଆଉ ନଥାନ୍ତେ। କାରଣ ପ୍ରଭୁଙ୍କୁ ହିଜିକିୟ ରାଜା ସେହି ସମୟରେ ଚାହିଁଲେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ ବନ୍ଧୁମାନେ। ଆଉ ସେଥିପାଇଁ ଲେଖାଇଛି, ଆମ୍ଭେ ତୁମକୁ ସୁସ୍ଥ କରିବୁ, ତୁମ୍ଭେ ତୃତୀୟ ଦିନରେ ସଦା ପ୍ରଭୁଙ୍କ ଗୃହକୁ ଯିବ। ଆଉ ଷଷ୍ଠ ପଦରେ ଲେଖାଯାଇଛି, ଆଉ ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ତ ବନ୍ଧୁମାନେ, ବର୍ତ୍ତମାନ ହିଜିକିୟ ରାଜା ସୁସ୍ଥ ହେବାକୁ ଯାଉଛନ୍ତି, ପରମେଶ୍ୱର କହିଲେ ସୁସ୍ଥ ହେବାକୁ ଯାଉଛନ୍ତି, ଏବଂ ଦ୍ୱିତୀୟ ବିଷୟ 15 ବର୍ଷ ତାଙ୍କର ଆୟୁ ବୃଦ୍ଧି କରାଯାଇଛି। କି ସୁଯୋଗ, କି ପ୍ରକାର ପରମେଶ୍ୱରଙ୍କର ସୁଯୋଗ! ପରମେଶ୍ୱର କାହାର ଲତକ ଦେଖିବାକୁ ଚାହାନ୍ତି ନାହିଁ ବନ୍ଧୁମାନେ। ଯେଉଁମାନେ ପରମେଶ୍ୱରଙ୍କ ଶରଣାଗତ ହୁଅନ୍ତି ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି ବନ୍ଧୁମାନେ। ଆଉ ସେଥିପାଇଁ ପ୍ରଥମ ପିତର 5:7 ପଦରେ ଲେଖାଯାଇଛି, ପରମେଶ୍ୱର କେବଳ ମନୁଷ୍ୟ ପାଇଁ ଚିନ୍ତା କରନ୍ତି, ମନୁଷ୍ୟ ପାଇଁ କେବଳ ପରମେଶ୍ୱର ଚିନ୍ତା କରନ୍ତି। ତ ଆଜି ଆମେ ଚିନ୍ତା କରିବା, ତ ଆମେ ଆଜି କି ପ୍ରକାର ଭାବରେ ଆମର ଗୃହକୁ ଆମେ ସଜାଡ଼ିଛୁ, ଆମ ଗୃହ ମଧ୍ୟରେ କ'ଣ ସୈତାନିକ କାର୍ଯ୍ୟ ହେଉନାହିଁ, ଆମ ଗୃହ ମଧ୍ୟରେ କ'ଣ ଭଲ ବିଷୟ ଅଛି, ଆମ ଗୃହ ମଧ୍ୟରେ କ'ଣ ଆମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଛୁ। ତ ବନ୍ଧୁମାନେ, ପରମେଶ୍ୱରଙ୍କ ଆଦେଶ ହେଉଛି ଆମକୁ ଗୃହ ସଜାଡ଼ିବାକୁ ପଡ଼ିବ। ତ ଆଜି ଆମେ ଗୃହ ସଜାଡ଼ିବା, ହିଜିକିୟ ରାଜାଙ୍କ ପରି ଆମେ ଆଶୀର୍ବାଦ ପାଇବା। ତ ବନ୍ଧୁମାନେ, ଆଜି ଆମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା।
ନିଶ୍ଚିତ ଭାବରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ମୁଁ ତୁମ ପାସେ ଚାଲିବି ଯିଶୁ ତୁମ ସାଥେ, ମୁଁ ଆସିଛି ତୁମ ପାସେ ଚାଲିବି ଯିଶୁ ତୁମ ସାଥେ, ଦିଦିନ ଜୀବନେ ତୁମେ ପ୍ରେମର ବନ୍ଧନେ କରିଛ ତୁମେ ଜ୍ୟୋତି ତୁମେ ସତି, ତୁମେ ଜ୍ୟୋତି ତୁମେ ସତି, ରକ୍ଷକ ମୋ ଜୀବନର, ମୁଁ ଆସିଛି ତୁମ ପାସେ ଚାଲିବି ଯିଶୁ ତୁମ ସାଥେ। ତ ବନ୍ଧୁ ମାନେ, ଆଜି ଆମେ ପ୍ରଭୁଙ୍କର ଶରଣାଗତ ହେବା, ଆମର ନିଜ ନିଜ ଗୃହ ସଜାଡ଼ିବା ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା। ଆମ ଜୀବନ ଦୀର୍ଘାୟୁ ହେବ ଏବଂ ଆମର ଆଶା ସଫଳ ହେବ। ଆମେ ସତ୍ୟ ରୂପରେ ପରମେଶ୍ୱରଙ୍କର ଗୁଣରେ ଭରପୁର ଭାବରେ ବଢ଼ିବା, ଯାହାକି ପ୍ରଭୁ ଚାହାନ୍ତି। ଏବଂ ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ପ୍ରଭୁ ଆଜିର ବାକ୍ୟ ମାଧ୍ୟମରେ ପ୍ରଚୁରତା ଭାବରେ ଆଶୀର୍ବାଦ କରିବା ସହିତ ଆପଣମାନଙ୍କ ହୃଦୟ ବାସ କରନ୍ତୁ। ପ୍ରଭୁ ଆଜିର ସମସ୍ତ ଶିକ୍ଷାରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।